ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ ଆପଣଙ୍କ ପାଇଁ ଜରୁରୀ ଖବର। କରାଇବାକୁ ପଡିବ ଏହି କାମ, ନଚେତ ଆପଣଙ୍କୁ ମଧ୍ୟ ଆଉ ମିଳିବ ନାହିଁ କେନ୍ଦ୍ର ସରକାରଙ୍କର ଆସୁଥିବା କିଷାନ ଯୋଜନା ଅଧୀନରେ ଟଙ୍କା। ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2 2 ହଜାର କରି 6000 ମିଳିଥାଏ। ହେଲେ ଏହା ପୂର୍ବରୁ ଏବେ ନୂଆ ବର୍ଷରୁ ଲାଗୁ ହେଲା ନୂଆ ନିୟମ। ଭିଡିଓରେ ଜାଣିବା, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ସରକାରଙ୍କର ନୂଆ ସୂଚନା ମୁତାବକ, ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ, କରାଇବାକୁ ପଡିବ ଏହି କାମ, ନଚେତ ଆପଣ ବି ଏହି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ ସରକାର ମଧ୍ୟ ପୈଠ କରିଥିଲେ। ଏହି ମଧ୍ୟରେ ଜାରି ହେଲା ଆଉ ଏକ ନୂଆ ସୂଚନା। ଏଣିକି ଯେଉଁମାନଙ୍କର ଫାର୍ମର ଆଇଡି ଥିବ, ସେମାନେ ମଧ୍ୟ ପିଏମ୍ କିଷାନର ଟଙ୍କା ପାଇବେ। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ, ଏଣିକି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରାଇବାକୁ ପଡିବ। ତେବେ ଯାଇ ମଧ୍ୟ ଆପଣ ଚାଷୀ ଭାବରେ ଗଣତି ହେଲେ ଆପଣ ମଧ୍ୟ ଟଙ୍କା ପାଇପାରିବେ। ତେବେ ଏଥିପାଇଁ ସରକାରଙ୍କ ତରଫରୁ ରହିଥିବା ପୋର୍ଟାଲ ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରି ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡିବ। ଆଉ ଆପଣଙ୍କର ସେଇଠି ମଧ୍ୟ ଫାର୍ମର ଆଇଡି ଜେନେରେଟ୍ ହୋଇଥାଏ। ଆଉ ଏଇ ଫାର୍ମର ଆଇଡି ଯାହାର ନାହିଁ, ସେମାନେ ଆଗାମୀ ଆସିବାକୁ ଥିବା ପିଏମ୍ କିଷାନର 22ତମ କିସ୍ତିର ଲାଭ ପାଇପାରିବେ ନାହିଁ। ଏହାକୁ ନେଇ ସରକାର ମଧ୍ୟ ଆଉ ଏକ ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଫାର୍ମର ରେଜିଷ୍ଟ୍ରେସନ କରାଇ ପାରିବେ। ଅର୍ଥାତ୍ ଆପଣ ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ନିଜକୁ ରେଜିଷ୍ଟ୍ରେସନ କରାଇ ଫାର୍ମର ଆଇଡି ବାହାର କରିବାକୁ ପଡିବ। ଆଉ ଯେଉଁମାନଙ୍କର ଫାର୍ମର ଆଇଡି ନାହିଁ, ତ ସେମାନେ ପିଏମ୍ କିଷାନର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ଏମିତିକି ଜାଣି ରଖନ୍ତୁ, 21ତମ କିସ୍ତି ଟଙ୍କା ମିଳିସାରିବା ପରେ ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଖାତାରେ ମଧ୍ୟ ଟଙ୍କା ଜମା ହୋଇନାହିଁ, କାହିଁକିନା ସେମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତେବେ ଆପଣ ବି ପିଏମ୍ କିଷାନ ଯୋଜନା ଅଧୀନରେ 22ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଥିବେ, ନିଶ୍ଚିତ ଡିବିଟି ଏନାବଲ ଆକାଉଣ୍ଟ କରିବା ସହିତ ଏମିତିକି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଇ କେୱାଇସି ହୋଇଛି କି ନାହିଁ, ତାହା ନିହାତି ଚେକ୍ କରାଇ ଦିଅନ୍ତୁ। ସବୁଠାରୁ ବଡ଼ କଥା, ଏଣିକି ଆପଣଙ୍କୁ ଫାର୍ମର ଆଇଡି ଜେନେରେଟ୍ କରିବାକୁ ପଡିବ। ଫାର୍ମର ଆଇଡି ନଥିଲେ ଆପଣ ମଧ୍ୟ ପିଏମ୍ କିଷାନର ଟଙ୍କା ପାଇବାରୁ ବଞ୍ଚିତ ହେବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଲିଷ୍ଟ ଦେଖିବା ପାଇଁ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।